ବର୍ଷା ଦିନ ପୂର୍ବରୁ ସୋର ସହରବାସୀଙ୍କୁ କୃତ୍ରିମ ବନ୍ୟା ଚିନ୍ତା। ଡ୍ରେନ୍ ଭିତରେ ଭର୍ତ୍ତି କୁଢ଼ କୁଢ଼ ଅଳିଆ ଆବର୍ଜନା, ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ, ଜଳାଶୟ ଓ ଜଳସ୍ରୋତ ଉପରେ ଜବରଦଖଲକାରୀଙ୍କ କବ୍ଜା। ପୌରପାଳିକା ବାସିନ୍ଦା ବର୍ଷା ଜଳରେ ଉବୁଟୁବୁ ହେବା ଆଶଙ୍କା। ବର୍ଷା ଦିନ ଆସିଲାଣି, କିନ୍ତୁ ସୋର ପୌରପାଳିକାରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ବଡ଼ ଆଶଙ୍କା। ଜଳମଗ୍ନ ହେବ ସୋର ସହର, ବିଭିନ୍ନ ୱାର୍ଡରେ ଜଳ ନିଷ୍କାସନ ହୋଇନପାରି ଉବୁଟୁବୁ ହେବେ ଲୋକେ। ଡ୍ରେନ୍ ସବୁ କୁଢ଼କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି, ଏସବୁ ସଫା କରିବାର ନାଁ ଗନ୍ଧ ନେଉନାହିଁ ପୌର ପ୍ରଶାସନ। ଉତ୍ତରେଶ୍ୱର ଛକ, ବରଫକଳ ଛକ, ମୁବାରକପୁର, କରମପୁର, ସାଦମାପୁର, ରାୟପୁର ସହ ବିଭିନ୍ନ ୱାର୍ଡରେ ସ୍ଥିତି ସମାନ। ପୂର୍ବ ବର୍ଷଗୁଡ଼ିକରେ ବି ଏସବୁ ଅଞ୍ଚଳ ବର୍ଷା ପାଣିରେ ଉବୁଟୁବୁ ହୋଇଛି। ବିଶେଷ କରି ସୋରର ମୁଖ୍ୟ ରାସ୍ତା କୁହାଯାଉଥିବା ଆଇସ୍ ଫ୍ୟାକ୍ଟ୍ରି ଛକଠାରୁ ଉତ୍ତରେଶ୍ୱର ଛକ ଯାଏଁ ସାମାନ୍ୟ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି 6-7 ଦିନ ଯାଏଁ ଜମା ହୋଇ ରହେ। ଏଥର ବି ସମାନ ସ୍ଥିତି ହେବ ବୋଲି ଆଶଙ୍କା କରୁଛନ୍ତି ଲୋକେ। ଥରେ ବର୍ଷା ହେଲେ କମ୍ସେ କମ୍ 7-5 ଦିନ ପାଣି ଏଠି ବ୍ଲକେଜ୍ ହେଇକି ରହିବ, ଯାହାଦ୍ୱାରା କି ଇନଫେକ୍ସନ୍ ହେବାର ଚାନ୍ସେସ୍ ବି ଅଛି, ଆଉ ଯେତେ ଅଳିଆ ରାସ୍ତା ଉପରେ ରହିବ ଏବେ ଯାଇ ବି ହେବନି। ତେଣୁ ବର୍ଷା ଦିନ ପୂର୍ବରୁ ଆକୁ ଯଦି ଅଳିଆକୁ ସଫା କରାଯାଏ ବା ଡ୍ରେନେଜ୍କୁ ୱାଇଡ଼୍ କରାଯାଏ, ତାହେଲେ କିଛି ସମସ୍ୟାର ସମାଧାନ ହୋଇପାରିବ। ଯେହେତୁ ଏଇଟା ଗୋଟେ ସୁରର ମୁଖ୍ୟ ପ୍ରବେଶ ଦ୍ୱାର କୁହାଯିବ, ଆ ଉପରେ ବହୁତ ବଡ଼ ମାନେ 7-8 ପଞ୍ଚାୟତ ବା ପାଖ ନିୟରେଷ୍ଟ ଯେଉଁ ଲୋକେସନ୍ ରହୁଛି ଲୋକମାନେ ଏଣ୍ଟ୍ରି କରୁଛନ୍ତି, ଏନ୍ଏଚ୍ର ପାଣି ଆଦିର ରହୁଛି ଯେଉଁଟା ରାସ୍ତାକୁ ବ୍ଲକ୍ କରୁଛି, ତାଦ୍ୱାରା ସମସ୍ତେ ହଇରାଣ ହେଉଛନ୍ତି। ବିଗତ ବର୍ଷମାନଙ୍କରେ ସୋର ପୌରାଞ୍ଚଳ ବର୍ଷା ଦିନରେ ଜଳମଗ୍ନ ଅବସ୍ଥା ରହୁଥିଲା। ଉତ୍ତରେଶ୍ୱର ଠାରୁ ଆରମ୍ଭ କରିକି ଅଡ଼ଙ୍ଗ ବଜାର ପର୍ଯ୍ୟନ୍ତ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଥିଲା। ଆମ 4 ନମ୍ବର ୱାର୍ଡ଼ରେ ମଧ୍ୟ ରାସ୍ତା ବୁଡ଼ିକି ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଥିଲା। ଏଠି ଜଳ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏ ବିଷୟରେ ମଧ୍ୟ ପୌରାଧ୍ୟକ୍ଷ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ବାରମ୍ବାର କହିଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଡ୍ରେନେଜ୍ ଗୁଡ଼ିକ ମଧ୍ୟ ସଫା କରାଯାଉ ନାହିଁ। ମୌସୁମୀ ବାୟୁ ଆସିଲାଣି, ଯଦି ବର୍ଷା ହୁଏ ତାହେଲେ ସୋର ପୌରପାଳିକା ଜଳରେ ଭାସିବ, ଏବଂ ଯଦି ଆଗୁଆ ପଦକ୍ଷେପ ନିଆ ନଯାଏ ତାହେଲେ ଏଠି କୃତ୍ରିମ ବନ୍ୟା ହେବାର ସମ୍ଭାବନା ଅଛି। ସୋର ସହରର କୃତ୍ରିମ ବନ୍ୟା ପରିସ୍ଥିତି ପଛରେ ରହିଛି ବିଭିନ୍ନ କାରଣ। ଗୋଟିଏ ପଟେ ଡ୍ରେନ୍ ସଫେଇ ନହେବା, ଏବଂ ଅନ୍ୟପଟେ ବେଆଇନ ଭାବେ ଅଞ୍ଚଳର ଜଳାଶୟ ଜମି ଓ ଜଳସ୍ରୋତକୁ ପୋତିବା, ଏସବୁ ଜବରଦଖଲ କରି ଘର ତିଆରି କରିଛନ୍ତି ଲୋକେ, ଆଉ ସବୁ ଦେଖି ଜାଣି ଚୁପ୍ ବସିଛି ପୌର ପ୍ରଶାସନ। ଆପଣଙ୍କର ନିଷ୍କାସନର ବ୍ୟବସ୍ଥା ନାହିଁ, ସେଥିରେ ଜାତୀୟ ରାଜପଥର ରହିଛି ଭୂମିକା, ଏବଂ ଜାତୀୟ ରାଜପଥର ଦାୟିତ୍ୱ ରହିଛି, ତା ସହିତ ମ୍ୟୁନିସିପାଲିଟିର ମଧ୍ୟ ଦାୟିତ୍ୱ ରହିଛି। କାରଣ ମ୍ୟୁନିସିପାଲିଟି ହେଉଛି ଗୋଟେ ସ୍ୱାୟତ୍ତ ଶାସନ ସଂସ୍ଥା, ତା ଅଞ୍ଚଳର ଥିବା ଅଧିବାସୀମାନଙ୍କୁ ତାଙ୍କୁ ସେବା ଯୋଗାଇବାରେ ତାର ପ୍ରମୁଖ କର୍ତ୍ତବ୍ୟ, କିନ୍ତୁ ଏଇଟା କରାଯାଉନି। ନା ଆମର ଲେବର ସାନିଟେସନ ୱାର୍କର ମାନେ ଡ୍ରେନ୍ ସଫା କରୁଛନ୍ତି, ବଟ୍ ବିକଜ୍ ମେନ୍ ଡ୍ରେନ୍ ଯେଉଁଠି ଡ୍ରେନ୍ ହେଇନି, ଆପଣଙ୍କର ଯେମିତି ଏନ୍ଏଚ୍ର ଡ୍ରେନ୍ ହେଇନି, ସେଇଠି ତ ଆପଣଙ୍କ ଜେସିବିରେ କ୍ଲିୟର କରିବାକୁ ପଡ଼ିବ। ଆମର ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଯୋଗୁଁ ଆମେ ଆଉ ଟେଣ୍ଡର କରିପାରୁନଥିଲୁ। ରିସେଣ୍ଟଲି 7-10 ଦିନ ଭିତରେ ଆମେ ଜେସିବି ଆପଣଙ୍କର ଡ୍ରେନ୍ କ୍ଲିନ୍ ପାଇଁ ଜେସିବି ଟେଣ୍ଡର କଲେ ଆମର ଯାହା ମେନ୍ ମେନ୍ ଡ୍ରେନ୍ ଯେଉଁଟା ହେଇ ଯେଉଁ ପଏଣ୍ଟରେ ବ୍ଲକେଜ୍ ରହୁଛି ତାକୁ କ୍ଲିୟର କରୁ। ବର୍ଷା ଦିନ ପୂର୍ବରୁ ସ୍ୱର ସହରବାସୀଙ୍କୁ ଘାରିଛି କୃତ୍ରିମ ବନ୍ୟାର ଚିନ୍ତା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଡ୍ରେନେଜ୍ର ସୁବିଧା ନାହିଁ କିମ୍ବା ଜଳ ନିଷ୍କାସନର କୌଣସି ସୁବିଧା ହେଉନଥିବାରୁ ଏଥର ମଧ୍ୟ ସ୍ୱରବାସୀ କୃତ୍ରିମ ବନ୍ୟାର ଶଙ୍କା କରିଛନ୍ତି। ତେବେ ବର୍ଷା ଦିନ ପୂର୍ବରୁ କ'ଣ ପଦକ୍ଷେପ ନେଉଛି ସ୍ୱର ପୌରପାଳିକା, ତା ଉପରେ ହିଁ ସମସ୍ତଙ୍କ ନଜର। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଆଦର୍ଶ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।